ହାଏ ହ୍ୟାଲୋ ନମସ୍କାର, କେମିତି ଅଛନ୍ତି? ଆଉ ଏବେ ହେଉଛି କାଲି ମାଣବସା ଗୁରୁବାର, ସେଥିପାଇଁ ମାଆ ସବୁ ଧୁଆଧୁଇ ସାରିଦେଇଛି। ମୁଁ ଆସିଲା ବେଳକୁ ମାଆ ସବୁ ସାରିଦେଲାଣି, କାମ ସରିଗଲାଣି। ଏବେ ଦେଖିବା ଝୋଟି ପକାଉ, ଚାଲନ୍ତୁ ଯିବା ଦେଖିବା ନାଇଁ କ'ଣ ହଉ ସବୁ ଦେଖୁଛି। ଖାଲି ଚକର କାଟି ଦଉନ, କାଟି ଦେଇ ମୁଁ ତାପରେ ପକେଇଦେବ। ଚକ ନାହିଁ, କୋଉଠି ରଖିଛି ଆମର ଚକ ନାହିଁ, ଖଡ଼ି ଅଛି, ଖଡ଼ି ନବ ନା ତାପରେ ମୋଟେ ଦବ ର। କଣ ପଦ୍ମ ଫୁଲ କାଟିବ? ଶୋଇ ପଡ଼ୁଛି ବା, ମୁଁ ସେଇଥିପାଇଁ କହୁଥିଲି ସେଇ ନାଇଁ ଯାହା କରିବା ତା କରିଦେବ। କ ଫୁଲ କାଟ କଣ କାଟୁଛି? ମୁଁ କରିଦେଇଥାଏ ହବନି, ସେଠି ବାବୁ କାଟୁଛନ୍ତି। କାଟିବି ଆଉ, ମୁଁ ଟିକେ ରୋଷେଇ ଫୋଷେଇ ସାରେ ପଡ଼ୁଛି। ହଁ ରୋଷେଇ ବେଣୁଷ କରେ, ମୁଁ ଝୁଟି ଦେବି ନା, ଡେରି ଡେରି ସେ ଝୁଟି କାଟୁଛି, ସେ କାଟୁଛି ଏଠି ଛାଡ଼ିଦେଇ ପଳେଇଛି। କ'ଣ ଲୋ ମୁଁ କ'ଣ ଦେଖିବୁ, ବାବୁ କ'ଣ କାଟୁଛନ୍ତି ଦେଖିବା। କିଛି ଭାଇ ସେଠି କାମ ନାହିଁ, ଆଉ ତମେ ଯାଇକି ବି କିଛି ଲାଭ ନାହିଁ, ଖାଲି କହିଦେମି ସେଇ ଅନୁସାରେ କରିଦବ। କରୁନୁ ମାରି ମାରିଦେ, ଗୋଟେ ଗୋଟେ ଝିଣ୍ଟା ପକେଇଦେଲୁ ଆଉ କୋଉଠି ଫୁଲ କାଟିବୁ? ଲକ୍ଷ୍ମୀ ନ କାଟିଲେ ମୁଁ କାଟିଦେଇ ଥାଉ, କାଟିଦେ ସେପଟେ ପକେଇଦେବ, କାଟିଦେ ବାବୁ କାଟୁଛନ୍ତି ଝୁଟିଟା, ଏଇଟା ବାବୁ କାଟୁଛନ୍ତି। ଆରେ ମା ଟିକେ ପାଣି ହବ, ଟିକେ ପାଣି ହବ, ଗୋଳେଇ ଦେଉଛି।
ମାଣବସା ଗୁରୁବାର ଦ୍ୱିତୀୟ ପାଳି ଆଉ ସବୁ ପୂଜା କରୁଛନ୍ତି। ମୁଁ ବି ଏଠି ଆସିଛି, ପୂଜା ଫୁଜା ସରିଲାଣି, ଆଉ ଅଳ୍ପ ଅଛି। ଦେଖଉଛି ଆପଣମାନଙ୍କୁ କେମିତି ଚାଲନ୍ତୁ ଦେଖିବା ମା କ'ଣ କରୁଛି। ଝୁଟି କରିକି ରଖିଛି, ଏବେ ସବୁ ପୂଜା ସରିଗଲାଣି। ମା ଭୋଗ ଦେଇସାରିଲା ପରେ ଏବେ ଯିବି, କ୍ଷୀର କ୍ଷୀରି ଭୋଗ ହେବ ଆଉ ପିଠା ହେବ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ଜଣାଇବେ।